ଆସିଛି ପିକନିକ୍ ଋତୁ। ଏଥିପାଇଁ ବିଭିନ୍ନ ପିକନିକ୍ ସ୍ପଟରେ ବଣଭୋଜି ପାଇଁ ଜମିଛି ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଇବା ସହ ବଣଭୋଜିର ମଜା ନିଆରା। ତେଣୁ ସହରଠୁ ଦୂରରେ ଥିବା ବିଭିନ୍ନ ପିକନିକ୍ ସ୍ପଟରେ ଜମୁଛି ଭିଡ଼। ଅନୁଗୁଳ ପାଲଲହଡ଼ାରେ ନଗିରା ଅଞ୍ଚଳରେ ରହିଛି ଏଭଳି ଏକ ଜଳପ୍ରପାତ, ଯାହାର ସୌନ୍ଦର୍ଯ୍ୟ ମନକୁ ମୋହିଥାଏ ଆଉ ଘୋ ଘୋ ଶବ୍ଦ ମନକୁ ମୋହୁଥିବାରୁ ଏହି ଅନୁସାରେ ଏହାର ନାଁ ଗର୍ଜନଖୋଲା ରଖାଯାଇଛି। କିନ୍ତୁ ଦୁଃଖର ବିଷୟ, ଏହି ଜଳପ୍ରପାତ ପାଖକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ତେଣୁ ରାସ୍ତା ନିର୍ମାଣ କରାଗଲେ ପର୍ଯ୍ୟଟକ ଶିଳ୍ପ ବୃଦ୍ଧି ପାଇପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଜାଗାଟା ତ ବହୁତ ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ଭଲ ହେଇଛି, ମାନେ ଏଠି ଆଉ ପରିକଳ୍ପନା କରିହେବ ନାହିଁ ଯେମିତି ସୁନ୍ଦର ରାସ୍ତାଟା ହେଇଛି, ଯେଉଁ ରାସ୍ତାଟା କହୁଛି ଯେଉଁ ଜାଗାଟା ହେଇଛି, କିନ୍ତୁ ଏଠି ରାସ୍ତା ନାହିଁ ଟୋଟାଲ। ମାନେ ଆମେ ଆସିବା ପାଇଁ ଏତେ ପରିଶାନ, ମାନେ ଏତେ ହଇରାଣରେ ଆମେ ଆସିଲୁ ଏଇଠି ତଳକୁ, ମାନେ ଆମେ ଅଧା ବାଟରୁ ଫେରି ଯାଉଥିଲୁ କି ଆଉ ହେବ ନାହିଁ ବୋଲି। କିନ୍ତୁ ଆସିଲା ଯେତେବେଳେ ତଳକୁ ପହଞ୍ଚିଲୁ, ଜାଗା ଦେଖିଲୁ ବହୁତ ସୁନ୍ଦର, ଯେମିତିକି ଆମେ ଗୋଟେ ବହୁତ ଜୀବନରେ କେବେ ଦେଖିନଥିଲି ଏମିତି ଜାଗା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆଉ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି। ସରକାରକୁ କ'ଣ କହିବି, ସରକାର ଯଦି ଧ୍ୟାନ ଦିଅନ୍ତେ ଏଠି ଖଣ୍ଡେ ଖାଲି କେବଳ ରାସ୍ତା ଖଣ୍ଡେ କଲେ ବି ଏଠି ଆମର ପିକନିକ୍ ସ୍ପଟ୍ ଗୋଟେ ବହୁତ ଭଲ ହୁଅନ୍ତା। ସେହିପରି ପାଲଲହଡ଼ାର ଶେଷ ସୀମା କୁହାଯାଉଥିବା ବନ୍ଧଭୂଇଁ ପଞ୍ଚାୟତରେ ରହିଛି ଅନ୍ୟ ଏକ ଜଳପ୍ରପାତ, ବାଘିଆଣୀ ପାହାଡ଼ରେ ରହୁଥିବା ଏହି ବାଘିଆଣୀ ଜଳପ୍ରପାତ ନାଁରେ ନାମିତ। ପ୍ରକୃତିର ସବୁ ସୌନ୍ଦର୍ଯ୍ୟ ଏଠାରେ ଭରି ରହିଛି। ପାହାଡ଼ ଉପରୁ ପ୍ରାୟ 30 ଫୁଟ ତଳକୁ ଖସୁଛି ଝରଣାର ପାଣି, ଯାହାକି ବେଶ ମନୋରମ। ଦୁଇଟି ସୁନ୍ଦର ଜଳପ୍ରପାତ ପାଲଲହଡ଼ାରେ ଅବସ୍ଥିତ, ତା ମଧ୍ୟରୁ ଗୋଟିଏ ଅନନ୍ୟ ସୌନ୍ଦର୍ଯ୍ୟର ଅଧିକାରୀ ଗର୍ଜନଖୋଳ ଜଳପ୍ରପାତ, ଏବଂ ଯେକୌଣସି ଦର୍ଶକ ସେ ସ୍ଥାନକୁ ଗଲେ ତା ନିଶ୍ଚିତ ଭାବରେ ମନମୁଗ୍ଧକର ହେବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଏବଂ ଅନ୍ୟତମ ଜଳପ୍ରପାତ ରହିଛି ବାଘିଆଣୀ ଜଳପ୍ରପାତ, ସେ ବାଘିଆଣୀ ଜଳପ୍ରପାତ ମଧ୍ୟ ଅନନ୍ୟ ସୌନ୍ଦର୍ଯ୍ୟର ଅଧିକାରୀ। ଆଜି ଯଦି ସେ ଅଞ୍ଚଳକୁ ଯୋଗାଯୋଗର ବ୍ୟବସ୍ଥା ହୋଇପାରନ୍ତା, ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ହାସଲ କରିପାରନ୍ତା, ନିଃସନ୍ଦେହରେ ତାହା ଏକ ସୁନ୍ଦରତମ ସ୍ଥାନରେ ପରିଗଣିତ ହୋଇ ଦର୍ଶକମାନଙ୍କର ଦୃଷ୍ଟିକୁ ଆକର୍ଷଣ କରିପାରନ୍ତା। ପାଲଲହଡ଼ାରେ ଏହି 2 ଜଳପ୍ରପାତ ଥିଲେ ମଧ୍ୟ ଏହାର ଉନ୍ନତି ପାଇଁ କୌଣସି ପଦକ୍ଷେପ ନିଆଯାଇନି। ଏହାର ବିକାଶ କରାଗଲେ ପର୍ଯ୍ୟଟନ ଶିଳ୍ପ ଆହୁରି ବୃଦ୍ଧି ପାଇପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ପାଲଲହଡ଼ାର ପାହାଡ଼ିଆ ଅଞ୍ଚଳ ଭିତରେ ଲୁଚି ରହିଥିବା 2 ପ୍ରାକୃତିକ ସୌନ୍ଦର୍ଯ୍ୟର ଜଳପ୍ରପାତ ଗର୍ଜନଖୋଳ ଏବଂ ବଘିଆଣୀ ଜଳପ୍ରପାତ ଲୋକଙ୍କ ଆଢୁଆଳ ଭିତରେ ଲୁଚି ରହିଛି। ଯଦି ପ୍ରଶାସନର ଏଥିପ୍ରତି ଦୂରଦୃଷ୍ଟି ପଡ଼ିଲେ ଆଗାମୀ ଦିନରେ ପାଳଲହଡ଼ା ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ ଗୋଟିଏ ଭଲ ସୁନ୍ଦର ପର୍ଯ୍ୟଟନସ୍ଥଳୀ ହୋଇପାରିବ ବୋଲି ଯିଏ ଦେଖିଛି ସେମାନେ ମତ ବାଢ଼ନ୍ତି। ପାଳଲହଡ଼ାରୁ ହରିଶ୍ଚନ୍ଦ୍ର ଦାସ, ଅର୍ଗସ୍ ନ୍ୟୁଜ୍।